କୃଷି ବିଜ୍ଞାନ କେନ୍ଦ୍ର ସେମିଳିଗୁଡ଼ାଠାରେ କେନ୍ଦ୍ରୀୟ କନ୍ଦମୂଳ ଚାଷ ବିଷୟରେ ତାଲିମ ଶିବିର ଅନୁଷ୍ଠିତ ହୋଇଥିଲା। ଉକ୍ତ ପରିସରରେ କେନ୍ଦ୍ରୀୟ କନ୍ଦମୂଳ ପରିସର ମୁଖ୍ୟ ବୈଜ୍ଞାନିକ ଡକ୍ଟର ନାଡୁ କାନନ ଉପସ୍ଥିତ ରହି କୃଷି ଭାଇ ଭଉଣୀମାନଙ୍କୁ ଚାଷ କିପରି ଭାବରେ ହେବ ସେ ବିଷୟରେ ଜଣାଇଥିଲେ। ଅନ୍ୟ ଜଣେ ମୁଖ୍ୟ ବକ୍ତା ଭାବରେ ବୈଜ୍ଞାନିକ ବିଶ୍ୱନାଥ ସାହୁ ଚାଷୀମାନଙ୍କୁ କୋରାପୁଟ ଜିଲ୍ଲାରେ ମାଟି ଓ ଜଳବାୟୁ ପାଣି ପବନ ବିଷୟରେ ଆଲୋକପାତ କରାଇଥିଲେ। ଅନ୍ୟ ଜଣେ ମୁଖ୍ୟ ପରିଦର୍ଶକ ଭାବରେ ସୁସ୍ମିତା ମହାପାତ୍ର ଜ୍ୟୋତ୍ସ୍ନାରାଣୀ ପ୍ରଧାନ ଯୋଗଦାନ ଦେଇଥିଲେ। ଏହି ସଭାରେ ସେମିଳିଗୁଡ଼ା ସୁନାବେଡ଼ା ନନ୍ଦପୁର ଚାଷୀମାନେ ଯୋଗ ଦେଇଥିଲେ। କୋରାପୁଟରୁ ସୁଭାଷ ଚନ୍ଦ୍ର ନାହକଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ।